ଅନେକ ବର୍ଷ ତଳର କଥା। ଭାରତର ଉତ୍ତରରେ ବିରାଟ ଦେଶ ନାମରେ ପାହାଡ଼ ପର୍ବତ ଘେରା ଗୋଟିଏ ଛୋଟିଆ ରାଜ୍ୟଟିଏ ଥିଲା। ସେହି ରାଜ୍ୟର ମାଣିକପୁରୀ ନାମକ ଗ୍ରାମରେ ଶ୍ରବଣ ନାମରେ ଗୋଟିଏ ମେଣ୍ଢା ଜଗୁଆଳ ପିଲା ରହୁଥିଲା। ଶ୍ରବଣ ଜନ୍ମରୁ ମୂକ ଥିଲା। ପିତାମାତାଙ୍କୁ ହରାଇଥିବା ଶ୍ରବଣର ପରିବାର କହିଲେ ସେ ନିଜେ ଓ ତା'ର ବୁଢ଼ୀ ଜେଜେମା ହିଁ ଥିଲେ। ସକାଳୁ ସକାଳୁ ମେଣ୍ଢାମାନଙ୍କୁ ନେଇ ଉପତ୍ୟକାରେ ଚରାଇବା ଓ ସନ୍ଧ୍ୟାରେ ଫେରିଆସିବା ତାହାର ନୀତିଦିନିଆ କାର୍ଯ୍ୟ ଥିଲା। ଦିନେ ଶ୍ରବଣ ମେଣ୍ଢାମାନଙ୍କୁ ଚରାଇବାକୁ ଯାଇ ଅନେକ ଦୂର ଉପତ୍ୟକା ଆଡ଼କୁ ଚାଲିଗଲା। ଅନେକ ଦୂର ଚାଲି ଚାଲି ଆସିବା ହେତୁ ତାକୁ ବହୁତ କ୍ଳାନ୍ତ ଏବଂ ଶୋଷ ଲାଗିଲା। ମେଣ୍ଢାମାନଙ୍କୁ ଚରିବାକୁ ଛାଡ଼ି ଦେଇ ସେ ପିଇବା ପାଣି ଖୋଜିବାକୁ ଲାଗିଲା। ଅଜଣା ଏବଂ ନୂଆ ଜାଗା ହୋଇଥିବାରୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ କେଉଁଠାରେ ପାଣିର ସନ୍ଧାନ ମିଳିଲା ନାହିଁ। ଶୋଷରେ ଶ୍ରବଣର ଜୀବନ ଚାଲିଯିବା ପରି ଲାଗୁଥାଏ। ନିରାଶ ହୋଇ ଏମିତି ବୁଲୁଥିବା ସମୟରେ ପାହାଡ଼ର ଏକ ନିଭୃତ ସ୍ଥାନରେ ସେ ଗୋଟିଏ ଗୁମ୍ଫା ଦେଖିଲା। ପାଣି ମିଳିବା ଆଶାରେ ସେ ସେହି ଗୁମ୍ଫା ନିକଟକୁ ଯାଇ ଦେଖିଲା ଯେ ସେଠାରେ କୌଣସି ମଣିଷ ତଥା ପଶୁମାନଙ୍କର ପାଦଚିହ୍ନ ବି ଦୃଶ୍ୟ ହେଉନାହିଁ। ତଥାପି ପାଣି ମିଳିବାର ଆଶା ନେଇ ସେ ଗୁମ୍ଫା ଭିତରକୁ ଧୀରେ ଧୀରେ ପ୍ରବେଶ କଲା। ଗୁମ୍ଫା ଭିତରେ ସାମାନ୍ୟ ଅନ୍ଧକାର ଥିଲା। କିଛି ଦୂର ଗଲା ପରେ ଶ୍ରବଣ ହଠାତ୍ ଏମିତି ଏକ ଦୃଶ୍ୟ ଦେଖିଲା ଯାହାକୁ ଦେଖି ସେ ହଠାତ୍ ଚମକି ପଡ଼ିଲା। ଗୁମ୍ଫାର ଶେଷ ମୁଣ୍ଡରେ ଗୋଟାଏ ଚଟାଣ ଉପରେ ଗୋଟିଏ କଙ୍କାଳ ଧ୍ୟାନମଗ୍ନ ଅବସ୍ଥାରେ ବସିଥିଲା। ତା'ର ସମ୍ମୁଖରେ କମଣ୍ଡଳ ଏବଂ ଗୋଟାଏ ପିତ୍ତଳ ପାତ୍ରରେ କିଛି ଜଳ ଥିଲା। ଶ୍ରବଣର ହୃଦବୋଧ ହେଲା ଯେ କୌଣସି ସନ୍ନ୍ୟାସୀ କଠୋର ତପସ୍ୟା କରି ନିର୍ବାଣ ପ୍ରାପ୍ତି ହେଲା ପରେ ତାଙ୍କର ନିର୍ଜୀବ ଶରୀର ଧୀରେ ଧୀରେ ନଷ୍ଟ ହୋଇଯାଇଛି ଏବଂ କେବଳ କଙ୍କାଳଟି ସେହିଭଳି ଅବସ୍ଥାରେ ରହିଯାଇଛି। ସେ ଧୀରେ ଧୀରେ ସେହି କଙ୍କାଳ ନିକଟକୁ ଯାଇ ଦେଖିଲା ସାଧୁଙ୍କ ଦ୍ୱାରା ରଖାଯାଇଥିବା ପାତ୍ରଟିରେ ପାଣି ଭରି ରହିଛି। ଉତ୍କଟ ଶୋଷରେ ଆତୁର ଶ୍ରବଣ କିଛି ଚିନ୍ତା ନ କରି ସେହି ପାତ୍ରଟିକୁ ଉଠାଇ ଆଣି ଏକା ନିଶ୍ୱାସରେ ସେଥିରେ ଥିବା ପାଣିକୁ ପିଇଗଲା। ସତରେ ସେହି ପାତ୍ରରେ ଥିବା ପାଣିର ସ୍ୱାଦ ଅପୂର୍ବ ଥିଲା। ଶ୍ରବଣ ତା ଜୀବନରେ ଏମିତି ସ୍ୱାଦଯୁକ୍ତ ପାଣି କେବେ ବି ପିଇ ନଥିଲା। ପରମ ଆତ୍ମତୃପ୍ତିରେ ହଠାତ୍ ତା ମୁହଁରୁ ବାହାରି ଆସିଲା, ଓହୋ କି ଶାନ୍ତି। ଶ୍ରବଣର ମୁହଁରୁ ବାହାରିଥିବା ଶବ୍ଦ ସେହି ଗୁମ୍ଫାରେ ବାରମ୍ବାର ପ୍ରତିଧ୍ୱନିତ ହେବାକୁ ଲାଗିଲା। ଏମିତି ଶବ୍ଦରେ ସେ ହଠାତ୍ ଚମକି ଉଠିଲା। କାହାର ଏ ସ୍ୱର? କେଉଁଠୁ ଆସୁଛି ଏ ସ୍ୱର? ହେଲେ ଏ ନିର୍ଜନ ଗୁମ୍ଫା ଭିତରେ ତା ବ୍ୟତୀତ ଅନ୍ୟ କେହି ତ ନାହାନ୍ତି। ତାହେଲେ ଏ ସ୍ୱର କ'ଣ ତା'ର ନିଜର? ସତରେ କ'ଣ ସାଧୁଙ୍କର ପାତ୍ରରେ ଥିବା ପାଣି ତା'ର ବାକ୍ ଶକ୍ତିକୁ ଫେରାଇ ଆଣିଛି? ଏହାପରେ ସେ ବିସ୍ମୟ ଏବଂ ଆନନ୍ଦରେ ଆହୁରି ଜୋରରେ ଚିତ୍କାର କଲା ଏବଂ ଖୁସିରେ ଆତ୍ମବିଭୋର ହୋଇଗଲା ଯେତେବେଳେ ସେ ଜାଣିପାରିଲା ଯେ ତା'ର ବାକ୍ ଶକ୍ତି ସତରେ ଫେରିଆସିଛି। ଏହାପରେ ଶ୍ରବଣର ମେଣ୍ଢାପଲଙ୍କ କଥା ମନେ ପଡ଼ିଲା। ଖୁସିରେ ଗୁଣୁଗୁଣୁ ଗୀତ ଗାଇ ସେ ମେଣ୍ଢାପଲ ଆଡ଼କୁ ଫେରୁଛି। ଦେଖିଲା ମେଣ୍ଢାମାନେ ଜୀବନ ବିକଳରେ ରଡ଼ି କରି ତା ଆଡ଼କୁ ଦୌଡ଼ୁଛନ୍ତି। ଶ୍ରବଣ ଭାବିଲା ବୋଧେ କୌଣସି ଜଙ୍ଗଲୀ ହିଂସ୍ର ଜନ୍ତୁ ମେଣ୍ଢାପଲକୁ ଆକ୍ରମଣ କରିଛି। ଶ୍ରବଣର ଅନୁମାନ ସତ ଥିଲା। ଦଳେ ହେଟାବାଘ ତା ମେଣ୍ଢାପଲଙ୍କୁ ଆକ୍ରମଣ କରିସାରିଥିଲେ। ଶ୍ରବଣ ନିଜକୁ ବଞ୍ଚାଇବ ନା ତା'ର ମେଣ୍ଢାପଲଙ୍କୁ ବଞ୍ଚାଇବ କିଛି ସ୍ଥିର କରିପାରୁନଥିଲା। ହଠାତ୍ ତା ପାଟିରୁ ବାହାରି ଆସିଲା, ମୋ ମେଣ୍ଢାପଲ ବାଘ ହୋଇଯାଆନ୍ତେ କି? ଏ ହେଟାବାଘ ଗୁଡ଼ାକ ଏଠାରୁ ଡରି ଚାଲିଯାଆନ୍ତେ। ଶ୍ରବଣର ପାଟିରୁ କଥା ସରିଛି କି ନାହିଁ, ମେଣ୍ଢାପଲର ସବୁ ମେଣ୍ଢା ଗୁଡ଼ାକ ଗୋଟେ ଗୋଟେ ମହାବଳ ବାଘରେ ପରିଣତ ହୋଇଗଲେ ଏବଂ ହେଟାବାଘ ଗୁଡ଼ିକୁ ଓଲଟା ଆକ୍ରମଣ କଲେ। ଏସବୁ ଦେଖି ହେଟାବାଘ ଗୁଡ଼ିକ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ଚାଲିଗଲେ। ଶ୍ରବଣ ଏସବୁ ଦେଖି ଏକ ପ୍ରକାର ଛାନିଆ ହୋଇଯାଇଥାଏ। ସେ ନିଶ୍ଚିତ ହୋଇଗଲା ଯେ ଏସବୁ ସାଧୁଙ୍କ ପାତ୍ରରେ ଥିବା ପାଣିର କରାମତି। ସତରେ ସେହି ପାତ୍ରରେ ଥିବା ପାଣିରେ ବୋଧହୁଏ ସାଧୁଙ୍କର ତପଶକ୍ତି ସମାହିତ ହୋଇଯାଇଥିଲା ଏବଂ ତାକୁ ପିଇଥିବାରୁ ତା ମୁହଁରୁ ବାହାରୁଥିବା ସମସ୍ତ କଥା ସତ୍ୟରେ ପରିଣତ ହୋଇଯାଉଥିଲା। ଶ୍ରବଣ ବାଘମାନଙ୍କୁ ଦେଖି ପ୍ରଥମେ ଡରି ଯାଇଥିଲା, ହେଲେ ସେମାନେ ତା'ର ପୋଷା ମେଣ୍ଢାମାନଙ୍କ ପରି ତା ନିକଟକୁ ଆସିଲେ ଏବଂ ଘାସ ଚରିବାକୁ ଲାଗିଲେ। ଶ୍ରବଣ ସେମାନଙ୍କୁ ପୁନର୍ବାର ମେଣ୍ଢାରେ ପରିଣତ କରିବାକୁ ଭାବୁଥିଲା।
କାଳେ ପୁଣି କୌଣସି ହିଂସ୍ର ଜନ୍ତୁ ଆକ୍ରମଣ କରିବେ ଏହା ଚିନ୍ତା କରି ସେ ଆଉ ସେପରି କଲା ନାହିଁ। ଜଙ୍ଗଲ ଭିତର ଦେଇ ଶ୍ରବଣ ବିନା କୌଣସି ଭୟରେ ବାଘପଲ ଭିତରେ ସୁରକ୍ଷିତ ଅବସ୍ଥାରେ ଆସି ଗାଁର ସୀମାରେ ପହଞ୍ଚିଲା। ଗାଁ ଲୋକେ ଦୂରରୁ ଦେଖିଲେ ଗୋଟାଏ ବାଘପଲ ଗାଁ ଆଡ଼କୁ ମାଡ଼ି ଆସୁଛି। ଡରରେ ଥରୁଥିବା କିଛି ଗ୍ରାମବାସୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେତେବେଳେ ସେମାନେ ମେଣ୍ଢା ଜଗୁଆଳ ଶ୍ରବଣକୁ ସେହି ବାଘପଲ ସହିତ ଆସୁଥିବାର ଦେଖିଲେ। ଶ୍ରବଣ ସବୁଦିନ ପରି ବାଘପଲଙ୍କୁ ନେଇ ମେଣ୍ଢାଶାଳ ଭିତରେ ବାନ୍ଧି ଦେଇ ଘର ଭିତରକୁ ଚାଲିଗଲା। ଏହାପରେ ଗ୍ରାମବାସୀ ଏସବୁ ବିଷୟରେ ତାକୁ ପଚାରିବାରୁ ସରଳ ଶ୍ରବଣ ସେମାନଙ୍କୁ ସବୁ କଥା ସତ ସତ କହିଦେଲା। ଏ କଥା କାନକୁ କାନ ହୋଇ ସାରା ରାଜ୍ୟରେ ବ୍ୟାପିଗଲା। ଏହା ଭିତରେ ଦିନେ ପଡ଼ୋଶୀ ଶତ୍ରୁ ଦେଶର ରାଜା ବିରାଟ ରାଜ୍ୟ ଉପରେ ଅତର୍କିତ ଆକ୍ରମଣ କଲେ। ଛୋଟିଆ ରାଜ୍ୟ ହେତୁ ବିରାଟ ଦେଶର ସୈନ୍ୟବଳ କମ୍ ଥିଲା ଏବଂ ପରାଜୟ ନିଶ୍ଚିତ ଥିଲା। ଏହି ଚିନ୍ତାରେ ବିରାଟ ଦେଶର ରାଜା ଭାଙ୍ଗି ପଡ଼ିଥାନ୍ତି। ଏହି ସମୟରେ ମନ୍ତ୍ରୀ ରାଜାଙ୍କୁ କହିଲେ, ଯଦି ସେହି ମେଷପାଳକକୁ ଡାକି କିଛି କରାଯାଇପାରନ୍ତା ତେବେ ରାଜ୍ୟକୁ ଧ୍ୱଂସ ମୁଖରୁ ହୁଏତ ରକ୍ଷା କରାଯାଇପାରନ୍ତା। ରାଜାଙ୍କୁ ମନ୍ତ୍ରୀଙ୍କର ଏହି ଉପଦେଶ ଠିକ୍ ଲାଗିଲା। ତାପରେ ରାଜା ଶ୍ରବଣକୁ ସସମ୍ମାନେ ରାଜପ୍ରାସାଦକୁ ଡକାଇ ସବୁ କଥା କହିଲେ। ଶ୍ରବଣ ମଧ୍ୟ ରାଜାଙ୍କୁ ଆଶ୍ୱାସନା ଦେଇ ତା ଦ୍ୱାରା ଯାହା କିଛି ହୋଇପାରିବ ଏମିତି କହି ବିଦାୟ ନେଲା। ପରଦିନ ସକାଳୁ ସକାଳୁ ଶ୍ରବଣ ନିଜର ବାଘପଲଙ୍କୁ ନେଇ ରାଜ୍ୟର ସୀମା ନିକଟରେ ପହଞ୍ଚିଲା। ତା ମନରେ ସନ୍ଦେହ ଥାଏ କାଳେ ତା ମୁହଁରୁ ବାହାରିବା କଥା ସତ୍ୟ ହେବ କି ନ ହେବ। କିଛି ସମୟ ପରେ ଦୂରରୁ ଶତ୍ରୁ ସୈନ୍ୟବାହିନୀ ରାଜ୍ୟର ନିକଟତର ହେଉଥିବାର ଦେଖି ଶ୍ରବଣ କହିଲା, ମୋର ଏହି ବାଘପଲରୁ ହଜାର ହଜାର ବାଘପଲ ସୃଷ୍ଟି ହୁଅନ୍ତୁ ଏବଂ ଶତ୍ରୁ ସୈନ୍ୟକୁ ଆକ୍ରମଣ କରନ୍ତୁ। ଆଖି ପିଛୁଳାକେ ହଜାର ହଜାର ସଂଖ୍ୟାର ବାଘମାନେ ଶତ୍ରୁମାନଙ୍କ ଉପରେ ଆକ୍ରମଣ କଲେ। ବାଘମାନଙ୍କର ଆକ୍ରମଣ ଦେଖି ଶତ୍ରୁ ସୈନ୍ୟ ଛତ୍ରଭଙ୍ଗ ଦେଇ ପଳାୟନ କଲେ ଏବଂ ଶତ୍ରୁ ଦେଶର ରାଜା ଆତ୍ମସମର୍ପଣ କଲେ। ସମଗ୍ର ରାଜ୍ୟରେ ମେଷପାଳକ ଶ୍ରବଣର ଗୁଣଗାନ ଚାଲିଲା। ଶେଷରେ ରାଜା ନିଜର ଏକମାତ୍ର କନ୍ୟା ସହିତ ଶ୍ରବଣର ବିବାହ କରାଇ ତାକୁ ଦେଶର ଭାବୀ ରାଜା ରୂପେ ଅଭିଷିକ୍ତ କରିବା ପାଇଁ ଘୋଷଣା କଲେ। କିନ୍ତୁ ରାଜାଙ୍କ ଝିଅ ସୋମାବତୀ ଏହାକୁ ମନେ ମନେ ବିରୋଧ କରୁଥିଲା, କାରଣ ସେ ଚାହୁଁନଥିଲା କି ଗୋଟାଏ ମେଷପାଳକ ତାର ସ୍ୱାମୀ ତଥା ଦେଶର ଭାବୀ ରାଜା ହେଉ। ସେଥିପାଇଁ ସେ ଗୁପ୍ତରେ ମନ୍ତ୍ରଣା କରି ମେଷପାଳକ ଶ୍ରବଣକୁ ହତ୍ୟା କରିବାର ଯୋଜନା କଲା। ଶ୍ରବଣ ରାଜାଙ୍କ ଅତିଥି ଭବନରେ ରହୁଥିବା ବେଳେ ରାଜକନ୍ୟା ସୋମାବତୀ ରାତ୍ରିର ଖାଦ୍ୟରେ ବିଷ ମିଶାଇ ଦାସୀ ହାତରେ ପଠାଇଲା। ଶ୍ରବଣ ସେହି ଖାଦ୍ୟକୁ ଖାଇବା ମାତ୍ରେ ତାର ହଠାତ୍ ମୁଣ୍ଡ ବୁଲାଇଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ିଗଲା। ସେ ଜାଣିପାରିଲା ଯେ କେହି ତାର ଖାଦ୍ୟରେ ବିଷ ମିଶାଇ ତାକୁ ଖାଇବାକୁ ଦେଇଛି ଏବଂ ତାର ମୃତ୍ୟୁ ଆସନ୍ନ। ହଠାତ୍ ତାର ସାଧୁଙ୍କ ଠାରୁ ପିଇଥିବା ପାଣି କଥା ମନେ ପଡ଼ିଗଲା ଏବଂ ସେ ଚିତ୍କାର କରି କହିଲା, ମୁଁ ମୋର ପୂର୍ବ ଅବସ୍ଥାକୁ ଫେରିଆସେ। ତାପରେ ତତ୍କ୍ଷଣାତ୍ ଶ୍ରବଣର ଶରୀରରୁ ବିଷର ସବୁ ପ୍ରଭାବ ଶେଷ ହୋଇଗଲା ଏବଂ ସେ ଉଠିକରି ଠିଆ ହେଲା। ନିକଟରେ ଥିବା ଦାସୀ ଏସବୁ ଦେଖି ଗୋଟାପଣେ ଥରିବାକୁ ଲାଗିଲା ଏବଂ ଶ୍ରବଣକୁ ସବୁ କଥା କହିଲା। ଶ୍ରବଣ ଦାସୀକୁ ଭୟଭୀତ ନ ହେବା ପାଇଁ ଏବଂ ଏ କଥା କାହାରି ଆଗରେ ନ କହିବା ପାଇଁ କହିଲା ଏବଂ ରାଜାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚିଠି ଲେଖି ସେହି ପ୍ରାସାଦ ଛାଡ଼ି ରାତାରାତି ନିଜ ଗ୍ରାମକୁ ଚାଲିଗଲା ଏବଂ ଚିରାଚରିତ ଶୈଳୀରେ ନିଜର ଜୀବନଯାପନ ଆରମ୍ଭ କଲା। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଶ୍ରବଣ ରାଜାଙ୍କୁ ଦେଇଥିବା ଚିଠିରେ କ'ଣ ଲେଖିଥାଇପାରେ, ଯଦି ତାର କିଛି ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ମନରେ ଉଙ୍କି ମାରୁଥାଏ ତେବେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ନିଶ୍ଚୟ ଦେବେ ଏବଂ ଆଲୋକିତ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।